ସୁପ୍ରଭାତମ୍ ବନ୍ଧୁଗଣ, ଆଜି ଆମେ ଆରମ୍ଭ କରିବା ଗୃହାରମ୍ଭରେ ସପ୍ତଶ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଗୋଟେ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓସ୍ ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ତେବେ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ବିଷୟବସ୍ତୁ ଗୃହାରମ୍ଭରେ ସପ୍ତଶ ବିଷୟରେ। ବାସଗୃହ ସମସ୍ତଙ୍କର ନିତ୍ୟାନ୍ତ ଆବଶ୍ୟକ। ଗୃହକର୍ତ୍ତାମାନେ ଯେତେବେଳେ ନୂତନ ଗୃହାରମ୍ଭ ବିଷୟରେ ଇଚ୍ଛା କରନ୍ତି ସେତେବେଳେ ସେମାନେ ମନେ ମନେ ଖୋଜି ବୁଲନ୍ତି ଜଣେ ଭଲ ବାସ୍ତୁବିଦ୍ ଓ ଜ୍ୟୋତିର୍ବିଦ୍ ଏବଂ ଜ୍ୟୋତିର୍ବିଦଙ୍କ ପରାମର୍ଶ ମଧ୍ୟ ନେଇଥାନ୍ତି। ତାପରେ ସେମାନେ ଗୃହାରମ୍ଭ ପାଇଁ ଶୁଭଦିନ ସିଦ୍ଧାନ୍ତ କରିଥାନ୍ତି। କିଛି ଜଣ ଗୃହକର୍ତ୍ତା ନିଜ ଇଚ୍ଛାରେ ଗୃହ ନିର୍ମାଣ କରିବା ପାଇଁ ଇଚ୍ଛା କରନ୍ତି, ପୁଣି କିଛି ଜଣ ନିଜ ଇଚ୍ଛା ଓ ବାସ୍ତୁବିଦ୍ ତଥା ଜ୍ୟୋତିର୍ବିଦଙ୍କୁ ନେଇ ଗୃହାରମ୍ଭ ଦିବସ ସ୍ଥିର କରନ୍ତି ଏବଂ କିଛି ଜଣ ଗୃହକର୍ତ୍ତା ସମ୍ପୂର୍ଣ୍ଣ ଭାବରେ ବାସ୍ତୁବିଦ୍ କିମ୍ବା ଜ୍ୟୋତିର୍ବିଦଙ୍କ ମତ ଅନୁସାରେ ଗୃହାରମ୍ଭ ଦିବସ ସ୍ଥିର କରିଥାନ୍ତି। ତେବେ ମନେ ରଖନ୍ତୁ, ବାସ୍ତୁ ବା ଗୃହ ସମସ୍ତଙ୍କର ନିତ୍ୟାନ୍ତ ଆବଶ୍ୟକ ଅଟେ। ଏହି ଗୃହ ବାସ୍ତୁରୁ ହିଁ ଆପଣଙ୍କର ସମସ୍ତ କାର୍ଯ୍ୟ ଅର୍ଥାତ୍ ମୁଖ୍ୟତଃ ଆୟ, ରୋଜଗାର, ବିଦ୍ୟା, ବୁଦ୍ଧି, ଗୁଣ, ସାହିତ୍ୟ, ସଙ୍ଗୀତ, ଶାସ୍ତ୍ର, ପରମାୟୁ, ପୁତ୍ର କନ୍ୟାମାନଙ୍କର ସମସ୍ତ ପ୍ରକାର ମଙ୍ଗଳ, ଶୁଭକର୍ମ, ଚାକିରି, ବ୍ୟବସାୟ, ଗୋକନ୍ୟା, ଅଶ୍ୱ, ଗଜ, ଯାନବାହନ, କ୍ରୟ ବିକ୍ରୟ, ଉତ୍ଥାନ ପତନ ଇତ୍ୟାଦି A to Z ସମସ୍ତ ପ୍ରକାରର ଧର୍ମ କର୍ମ ଏହି ଗୃହରୁ ହିଁ ମିଳିଥାଏ। ତାହେଲେ ଆପଣ ନିଜେ ଅନୁଭବ କରନ୍ତୁ ଆପଣଙ୍କ ପାଇଁ ଆପଣଙ୍କ ଗୃହ କିପରି ଭାବରେ ଭଲ ଭାବରେ ତନଖି ଓ ଭଲ ବାସ୍ତୁବିଦ୍ ତଥା ଜ୍ୟୋତିର୍ବିଦ୍ ଓ ବେଦକର୍ମକାଣ୍ଡବିଦ୍ ମାନଙ୍କ ପରାମର୍ଶ ନେଇ କରିବା ଉଚିତ। ଆପଣଙ୍କ ଗୃହ ଆପଣଙ୍କ ପାଇଁ, ସେଠାରେ ଭଲ ମନ୍ଦ ଆପଣ ଓ ଆପଣଙ୍କ ପରିବାର ପାଇଁ, ଅନ୍ୟ ବାହାର ଲୋକଙ୍କ ପାଇଁ ନୁହେଁ। ଆପଣଙ୍କ ଗୃହରେ ଭଲ ହେଲେ ଆପଣଙ୍କର ତଥା ଆପଣଙ୍କ ପରିବାରର, ସେହିପରି ଆପଣଙ୍କ ଗୃହରେ ମନ୍ଦ ହେଲେ ଆପଣଙ୍କର ତଥା ଆପଣଙ୍କ ପରିବାରର। ତେଣୁ ଆପଣ ଯେତେବେଳେ ଗୃହାରମ୍ଭ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଭଲ ଭାବରେ ଭାବି ଚିନ୍ତା କରି ଗୃହାରମ୍ଭ କଲେ ଆପଣଙ୍କର ତଥା ଆପଣଙ୍କର ପରିବାରର ଅର୍ଥାତ୍ ଆପଣଙ୍କ ପୁତ୍ରପୁତ୍ରାଦି କ୍ରମରେ ବିପୁଳ ଐଶ୍ୱର୍ଯ୍ୟ, ଧନଧାନ୍ୟ ଆଦି ପ୍ରାପ୍ତି ହେବ। ଆଜି ଆମେ ଆରମ୍ଭ କରିବୁ ଆଜିର ବିଷୟବସ୍ତୁ ଗୃହାରମ୍ଭରେ ସପ୍ତଶ ବିଷୟରେ। ପୂର୍ବ ଯୁଗରେ ମାନବ ଯେତେବେଳେ ପୃଥିବୀ ପୃଷ୍ଠରେ ଆବିର୍ଭାବ ହେଲା ସେତେବେଳେ ସେ ହିଂସ୍ର ଜୀବଜନ୍ତୁ ଓ ଖରା ବର୍ଷା ଏବଂ ଶୀତରୁ ନିଜକୁ ରକ୍ଷା କରିବା ପାଇଁ ପାହାଡ଼ ପର୍ବତର ଗୁମ୍ଫା ଓ ଗଛ ଉପରେ ରହୁଥିଲା। ସମୟ ଚକ୍ରରେ ମଣିଷମାନଙ୍କ ବୁଦ୍ଧିର ବିକାଶ ହେଲା, ମଣିଷ ଅଗ୍ନିର ବ୍ୟବହାର ଜାଣିଲା। ଏହିଠାରୁ ଆରମ୍ଭ ହେଲା ବିକାଶର ଯୁଗ। ଖାଦ୍ୟ, ବସ୍ତ୍ର ଇତ୍ୟାଦି ପରେ ଆବଶ୍ୟକ ହେଲା ବାସଗୃହ। ସମୟକ୍ରମେ ମଣିଷ ଗ୍ରାମ, ନଗର ଆଦି ସ୍ଥାପନା କରି ରହିବାକୁ ଶିଖିଲା। ପ୍ରାକୃତିକ, ଭୌତିକ, ଅଧିଭୌତିକ, ଦୈବିକ ଆଦି କୁପ୍ରଭାବରୁ ନିଜକୁ ତଥା ନିଜ ପରିବାରକୁ ରକ୍ଷା ପାଇବା ସହ ସୁଖ ଶାନ୍ତିରେ ରହିବା ଓ ବିକାଶ ଲାଭ କରିବା ପାଇଁ ଗୃହ ନିର୍ମାଣ କରିବା ବିଦ୍ୟାକୁ ବାସ୍ତୁବିଦ୍ୟା କୁହାଯାଏ। ଏହି ବାସ୍ତୁବିଦ୍ୟା ବସ୍ତୁ ଶବ୍ଦରୁ ବାସ୍ତୁ ଶବ୍ଦର ଉତ୍ପତ୍ତି। ଯାହାର ସତ୍ତା ଅଛି ତାକୁ ବସ୍ତୁ କୁହାଯାଏ। ଏହି ବାସ୍ତୁ ଚାରି ଭାଗରେ ବିଭକ୍ତି। ଗୃହକର୍ତ୍ତା କେଉଁ ବାସ୍ତୁରେ ଗୃହ ନିର୍ମାଣ କଲେ ସମସ୍ତ ପ୍ରକାରର ଶୁଭଫଳ ମିଳିବ ତାହା ଠିକ୍ ଭାବରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତାହା ଅନ୍ୟ ଏକ ଅଧ୍ୟାୟରେ ଆପଣମାନେ ଜାଣିପାରିବେ। ଯେପରିକି ବାସ୍ତୁର ଆକାର, ବୃକ୍ଷ, ମାସ, ପକ୍ଷ, ବାର, ନକ୍ଷତ୍ର, ଯୋଗ ଇତ୍ୟାଦିରେ ଗୃହାରମ୍ଭ କଲେ ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କର ମଙ୍ଗଳ ହେବ। ଅନେକ କିଛି ଶୁଭଯୋଗମାନଙ୍କ ମଧ୍ୟରୁ ଆଜି ଆମ୍ଭେ ଏମିତି ଏକ ଦୁର୍ଲଭ ଯୋଗ ବିଷୟରେ ଆଲୋଚନା କରିବା। ସେ ହେଉଛି ଗୃହାରମ୍ଭରେ ସପ୍ତଶ ଯୋଗ। ଏହି ଦିବସ ଖୁବ୍ କମ୍ ଆସିଥାଏ, ତେଣୁ ଏହି ଦିବସରେ ଗୃହାରମ୍ଭ କରିବା କଷ୍ଟକର ହୁଏ। କିନ୍ତୁ ମନେ ରଖନ୍ତୁ, କଷ୍ଟ ହେଲେ କୃଷ୍ଣ ପ୍ରାପ୍ତି ମଧ୍ୟ ହୋଇଥାଏ। ତେଣୁ ସପ୍ତଶ କ'ଣ, ସପ୍ତଶ କାହାକୁ କୁହାଯାଏ, ଏମିତି ଅନେକ ପ୍ରଶ୍ନ ମନରେ ଆସୁଥିବ। ସପ୍ତଶ ବିଷୟରେ ଆଲୋଚନା କରିବା। ପ୍ରଥମ ସ ହେଉଛି ଶ୍ରାବଣ ମାସ, ଦ୍ୱିତୀୟ ସ ହେଉଛି ଶନିବାର, ତୃତୀୟ ସ ହେଉଛି ଶୁକ୍ଳପକ୍ଷ,
ଚତୁର୍ଥ ସ ହେଉଛି ସ୍ୱାତି ନକ୍ଷତ୍ର, ପଞ୍ଚମ ସ ସିଂହ ଲଗ୍ନ, ଷଷ୍ଠ ସ ସପ୍ତମୀ ତିଥି, ସପ୍ତମ ସ ଶୁଭ ଯୋଗ। ଏହି ସାତଟି ଯାକ ସ ବା ସପ୍ତଶ ଯେଉଁ ଗୋଟିଏ ଦିନରେ ପଡ଼ିବ ସେହି ଦିନଟି ଦୁର୍ଲଭ ଦିବସ ଅଟେ। ଆଉ ଥରେ କହି ରଖୁଛି ଶୁଣନ୍ତୁ। ପ୍ରଥମ ସ ଶ୍ରାବଣ ମାସ, ଦ୍ୱିତୀୟ ସ ଶନିବାର, ତୃତୀୟ ସ ଶୁକ୍ଳପକ୍ଷ, ଚତୁର୍ଥ ସ ସ୍ୱାତି ନକ୍ଷତ୍ର, ପଞ୍ଚମ ସ ସିଂହ ଲଗ୍ନ, ଷଷ୍ଠ ସ ସପ୍ତମୀ ତିଥି, ସପ୍ତମ ସ ଶୁଭ ଯୋଗ। ଏହି ସାତଟି ଯାକ ସ ବା ସପ୍ତଶ ଯେଉଁ ଗୋଟିଏ ଦିନରେ ପଡ଼ିବ ସେହି ଦିବସଟି ଦୁର୍ଲଭ ଦିବସ ଅଟେ। ଏହି ଦିବସରେ ଗୃହ କଲେ ଗୃହକର୍ତ୍ତାର ପୁତ୍ର ପୌତ୍ର ସକନ୍ୟାଦି ଗଜ ଅଶ୍ଵ ଧନଧାନ୍ୟ ଆଦି ଗୃହରେ ବିରାଜମାନ କରେ। ଏଥିରେ କିଛି ସନ୍ଦେହ ନାହିଁ। ସୁନ୍ଦର ଗୃହ ନିର୍ମାଣ ପାଇଁ ଜଣେ ଭଲ ଦକ୍ଷତା ସମ୍ପନ୍ନ ବାସ୍ତୁବିଦ୍, ଜ୍ୟୋତିର୍ବିଦ୍ ଓ କର୍ମକାଣ୍ଡବିଦ୍ ମାନଙ୍କର ପରାମର୍ଶ ନିଅନ୍ତୁ। ଦେଖିବେ ଆପଣଙ୍କ ବାସ୍ତୁ ବା ଆପଣଙ୍କ ଗୃହ ନିଶ୍ଚିତ ଉନ୍ନତ ହେବ। ତେବେ ବନ୍ଧୁଗଣ, ସପ୍ତଶହରେ ଗୃହାରମ୍ଭ କଲେ କ'ଣ କ'ଣ ଫଳ ବା କ'ଣ ଶୁଭ କ'ଣ ଲାଭ ହେବ ତାହା ଆପଣମାନେ ଜାଣିଲେ। ତେବେ ବିଦାୟ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ଜୟ ଜଗନ୍ନାଥ।